ବହୁତ ବର୍ଷ ତଳର କଥା। ଗୋଟିଏ ଛୋଟ ସହରରେ ନୀରଜ ନାମରେ ଚତୁର ପିଲାଟିଏ ରହୁଥିଲା। ନୀରଜର ବାପାଙ୍କର ଗୋଟିଏ ଦୋକାନ ଥିଲା। ନୀରଜ ମଧ୍ୟ ତା ବାପାଙ୍କ ଦୋକାନରେ କାମ କରୁଥିଲା, କିନ୍ତୁ ସୁଯୋଗ ମିଳିବା ମାତ୍ରେ ସେ ଅନ୍ୟମାନଙ୍କୁ ଠକି ତାଙ୍କଠାରୁ ଅଧିକ ପଇସା ନେଇଯାଉଥିଲା। ଆଉ ଏଇ ପଇସା ଗୁଡ଼ିକୁ ସେ ଘର ଭିତରେ ଅଲଗା ଭାବରେ ଲୁଚେଇ ରଖୁଥିଲା। ଗୋଟିଏ ଦିନ ଯେତେବେଳେ ତା ବାପା ମା କୌଣସି କାମରେ ଅନ୍ୟ ସହରକୁ ଚାଲିଗଲେ, ସେହିଦିନ ତା ମାମୁଁ ଘରେ ଆସି ପହଞ୍ଚିଲେ ଆଉ ନୀରଜ ତାଙ୍କର ବହୁତ ସେବା ଶୁଶ୍ରୂଷା କଲା। ମାମୁଁ ଯାଉଥିବା ସମୟରେ କହିଲେ, ପୁଅ, ମୁଁ ତୋ ପାଇଁ ବହୁତ ଗର୍ବିତ। ମୁଁ ତତେ ତୋ ସେବା ପାଇଁ କିଛି ପୁରସ୍କାର ଦବାକୁ ଚାହୁଁଛି। ତାପରେ ମାମୁଁ ନୀରଜକୁ ଗୋଟେ ଯୋଡ଼ା ଚପଲ ଦେଲେ ଆଉ କହିଲେ, ପୁଅରେ, ଏ ହଉଛି କୁହୁକ ଚପଲ। ଯଦି ତୁ ଏହାକୁ ସମ୍ଭାଳିକି ଯତ୍ନ ସହକାରେ ରଖିବୁ, ତାହେଲେ ତୁ ଧନବାନ ହୋଇଯିବୁ। ନୀରଜକୁ ମାମୁଁଙ୍କ କଥାରେ ବିଶ୍ୱାସ ହେଲା ନାହିଁ। ମାମୁଁ, ଆପଣ ନିଶ୍ଚୟ ମଜା କରୁଛନ୍ତି। ଏ ସାଧାରଣ ଭଳି ଦିଶୁଥିବା ଚପଲରେ ଭଲା କି ଯାଦୁ ରହିପାରେ? ତାର ଏହି କଥାରେ ମାମୁଁ ହସିବାକୁ ଲାଗିଲେ। ତାହେଲେ ଦେଖ ନୀରଜ, ଏବେ ଏହି ଯାଦୁଇ ଚପଲରେ ତତେ ମୁଁ ଯାଦୁ କରି ଦେଖଉଛି। ତାପରେ ମାମୁଁ ସେ ଚପଲକୁ ପିନ୍ଧି ନେଲେ ଆଉ ଗୋଟେ ଥର ଡିଆଁ ମାରିଲେ। ଯେମିତି ସେ ଗୋଟେ ଥର ଡିଆଁ ମାରିଛନ୍ତି, ସେ ଚପଲ ଭିତରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। ନୀରଜ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ ଆଉ ସେ ସ୍ୱର୍ଣ୍ଣ ମୁଦ୍ରାଟିକୁ ଗୋଟଉ ଗୋଟଉ କହିଲା, ଆରେ ମାମୁଁ, ସ୍ୱର୍ଣ୍ଣ ମୁଦ୍ରା! ଏ ତ ସତସତିକା ଯାଦୁଇ ଚପଲ। ମାମୁଁ, ଆପଣ ଆଉ ଥରେ ଡିଆଁ ମାରନ୍ତୁ ନା, ଯାଦ୍ୱାରା କି ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିବ। ମାମୁଁ ମନା କରିଦେଲେ। ତାପରେ ନୀରଜକୁ ବୁଝେଇଲେ, ନା ରେ ପୁଅ, ନାଇଁ, ତତେ ମୁଁ ଆଗରୁ କହିଥିଲି ନା, ଏ ଯାଦୁଇ ଚପଲକୁ ବୁଦ୍ଧିର ସହିତ ବ୍ୟବହାର କରିବା ଉଚିତ। ଯଦି ଆମେ ଏ ଚପଲକୁ ପିନ୍ଧି ଗୋଟିଏ ଥର ଡିଆଁ ମାରିବା, ତାହେଲେ କମ ସେ କମ 5 ଦିନ ପର୍ଯ୍ୟନ୍ତ ଏ ଚପଲକୁ ପିନ୍ଧି ଡିଆଁ ମାରିବା ଉଚିତ ନୁହଁ। ଆଉ ଯଦି 5 ଦିନ ଭିତରେ ଏହାକୁ ପିନ୍ଧି ଡିଆଁ ମାରିବାକୁ ଚେଷ୍ଟା କଲୁ, ତାହେଲେ ତୋର ଉଚ୍ଚତା କିଛି କମିଯିବ। ନୀରଜ ମାମୁଁଙ୍କ କଥାରେ ହଁ ଭରିଲା ଆଉ କହିଲା, ମାମୁଁ, ଚପଲଟାକୁ ମତେ ବି ଦିଅ ନା, ମୁଁ ବି ପିନ୍ଧି ଟିକେ ଡିଆଁ ମାରେ। ତାପରେ ନୀରଜ ଚପଲ ପିନ୍ଧି ଡିଆଁ ମାରିଲା ଆଉ ସେଥିରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। କିଛି ସମୟ ପରେ ମାମୁଁ ନିଜ ଘରକୁ ଯିବାକୁ ବାହାରି ପଡ଼ିଲେ। ସେପଟେ ନୀରଜ ଯାଦୁଇ ଚପଲ ପାଇଥିବା ଖୁସିରେ ରାତି ସାରା ଶୋଇପାରିଲା ନାହିଁ ଆଉ ସେ ଅଧା ରାତିରେ ଚିନ୍ତା କରିବାକୁ ଲାଗିଲା, ଯେତେବେଳେ ବାପା ମା ଘରକୁ ଫେରିବେ, ସେତେବେଳେ ମୁଁ ତାଙ୍କୁ ଆଉ କିଛି ଅଧିକ ସ୍ୱର୍ଣ୍ଣ ମୁଦ୍ରା ସହିତ ଆଶ୍ଚର୍ଯ୍ୟଚକିତ କରିଦେବି। ଆରେ, ଲମ୍ବା ହବା ପାଇଁ ତ ମୋର ପୁରା ଜୀବନ ପଡ଼ିଛି। ତାପରେ ନୀରଜ ଯାଦୁଇ ଚପଲ ବାହାର କଲା ଆଉ ତାକୁ ପିନ୍ଧି ଡେଇଁବା ଆରମ୍ଭ କରିଦେଲା। ସେ ଯେମିତି ଯେମିତି ଡିଆଁ ମାରୁଥାଏ, ସେଥିରୁ ଗୋଟିଏ ପରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରି ଚାଲିଥାଏ ଆଉ ଦେଖୁ ଦେଖୁ ସ୍ୱର୍ଣ୍ଣ ମୁଦ୍ରାର ଗଦା ହୋଇଗଲା। ଗୋଟେ ଘଣ୍ଟା ପରେ ନୀରଜ ଚିନ୍ତା କରିବାକୁ ଲାଗିଲା, ଚାଲ, ଆଜି ପାଇଁ ବହୁତ ହୋଇଗଲା ଆଉ ମୁଁ ବହୁତ ଥକି ମଧ୍ୟ ପଡ଼ିଲିଣି। ଏବେ ମୁଁ ଯାଇ ଶୋଇପଡ଼େ। କିନ୍ତୁ ଯେମିତି ସେ ନିଜ ଶେଯ ଆଡ଼କୁ ଦେଖିଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ କଣ? ଶେଯ ତ ତାଠାରୁ ବହୁତ ଉପରେ ଅଛି ଆଉ ସେ ନିଜ ଖଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନଥିଲା। ଏବେ ନୀରଜ ବୁଝିପାରୁଥିଲା ଯେ ତାର ଉଚ୍ଚତା ବହୁତ ସାନ ହୋଇସାରିଛି। ନୀରଜ କାନ୍ଦିବାକୁ ଲାଗିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ତା ପରଦିନ ବାପା ମା ଘରକୁ ଫେରିବାରୁ ସେମାନେ ଢେର ସାରା ସ୍ୱର୍ଣ୍ଣ ମୁଦ୍ରା ଦେଖିବାକୁ ପାଇଲେ। ବ୍ୟସ୍ତ ହୋଇ ସେମାନେ ନୀରଜକୁ ଡାକ ଛାଡ଼ିବାକୁ ଲାଗିଲେ। ସେ କୋଠରୀର ଗୋଟିଏ କୋଣରୁ ନୀରଜର ସ୍ୱର ଶୁଣାଗଲା ଆଉ ତା ମା ନିଜ ହାତରେ ନୀରଜକୁ ଉଠେଇ ନେଲେ। ତାପରେ ନୀରଜ ନିଜ ମାଙ୍କୁ ସବୁ କଥା କହିଲା। ଏହା ଶୁଣି ସେମାନେ ତୁରନ୍ତ ନିଜ ଭାଇ ଘରେ ଯାଇ ପହଞ୍ଚିଗଲେ ଆଉ ମା କହିଲେ, ଭାଇ, ମୋ ପୁଅର ଏ କଣ ହୋଇଗଲା? ତାକୁ କୌଣସି ମତେ ଠିକ କରିଦିଅନ୍ତୁ। ନୀରଜର ମାମୁଁ ତାକୁ ଦେଖି ସବୁ କଥା ବୁଝିଗଲେ। ତାପରେ ବହୁତ ଚିନ୍ତା କରି କହିଲେ, ଯଦି ନୀରଜର ଲୋଭ ତାକୁ ଏମିତି ଅବସ୍ଥା କରିଦେଇଛି, ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପରେ ହିଁ ସେ ତାର ସାଧାରଣ ଉଚ୍ଚତା ପାଇପାରିବ। ତୁମେମାନେ ଗୋଟେ କାମ କର, ଯାଅ, ସବୁ ସ୍ୱର୍ଣ୍ଣ ମୁଦ୍ରା ଗରିବଙ୍କ ଭିତରେ ବାଣ୍ଟି ଦିଅ ଆଉ ତୁମ ପାଖରେ ଯଦି ଲୋଭ ଅର୍ଜିଥିବା କିଛି ଧନ ଅଛି, ସେଗୁଡ଼ିକୁ ମଧ୍ୟ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ସେତେବେଳେ ଯାଇ ନୀରଜ ଠିକ ହୋଇପାରିବ। ନୀରଜ ଘରକୁ ଆସି ଦୋକାନରେ ଲୋକମାନଙ୍କୁ ଠକି ଲୁଚେଇ ରଖିଥିବା ଧନକୁ ତା ବାପା ମାଙ୍କୁ ଦେଖେଇଲା। ନୀରଜର ବାପା ମା ସବୁ ସ୍ୱର୍ଣ୍ଣ ମୁଦ୍ରା ସହିତ ନୀରଜ ଠକାମିରେ ଅର୍ଜିଥିବା ଧନକୁ ଗୋଟିଏ ପୁଟୁଳିରେ ବାନ୍ଧିଦେଲେ ଆଉ ଗୋଟିଏ ଗାଁ ଅଭିମୁଖେ ବାହାରି ପଡ଼ିଲେ। ଗାଁର ସବୁ ଫସଲ ଅତ୍ୟଧିକ ବର୍ଷା ହେତୁ ନଷ୍ଟ ହୋଇଯାଇଥିଲା। ତେଣୁ ନୀରଜର ବାପା ମା ସବୁ ସ୍ୱର୍ଣ୍ଣ ମୁଦ୍ରା ଓ ପଇସା ଗରିବ କୃଷକଙ୍କ ମଧ୍ୟରେ ବାଣ୍ଟି ଦେଲେ। ଘରକୁ ଆସି ସେମାନେ ଦେଖିବାକୁ ପାଇଲେ ଯେ ନୀରଜର ଉଚ୍ଚତା ସାଧାରଣ ହୋଇସାରିଛି। ସେ ନିଜ ବାପା ମାଙ୍କୁ କୁଣ୍ଢେଇ ପକେଇଲା ଆଉ କରିଥିବା ନିଜ କର୍ମ ଯୋଗୁଁ କ୍ଷମା ମାଗିବାକୁ ଲାଗିଲା। ଗୋଟିଏ ସହରରେ ଦୁଇ ଜଣ ଛୋଟ ପିଲା ରହୁଥିଲେ। ସେ ଦୁଇ ଜଣ ବହୁତ ଚାଲାକ ଆଉ ବୁଦ୍ଧିମାନ ଥିଲେ। ପିଲା ଦୁଇ ଜଣ ପ୍ରତ୍ୟେକ କାମରେ ନିଜ ବାପା ମାଙ୍କୁ ସାହାଯ୍ୟ କରୁଥିଲେ। ଗୋଟିଏ ଦିନ ସହରରେ ଗୋଟେ ବଡ ମେଳା ପଡିଥିଲା। ସେ ମେଳାରେ ରିୟା ଆଉ ରାହୁଲ ଖେଳନା ଦୋକାନରୁ ଦୁଇଟି ମାଟି କଣ୍ଢେଇ କିଣିଲେ। ତାପରେ ଘରକୁ ଫେରି ଆସିଲେ। ରିୟା ନିଜର ଖେଳନାକୁ ନିଜର ଶେଯ ପାଖରେ ରଖିଦେଲା ଆଉ ଶୋଇପଡିଲା। ରାହୁଲ ମଧ୍ୟ ଠିକ ସେମିତି କଲା। ଅଧା ରାତିରେ ରାହୁଲର ନିଦ ଭାଙ୍ଗିଗଲା। ରାହୁଲକୁ ତା କୋଠରୀ ବାହାରୁ କିଛି ଶବ୍ଦ ଶୁଣାଗଲା। ସେତେବେଳେ ରାହୁଲ କହିଲା, ଆରେ ଏ ଶବ୍ଦ କେମିତିକା? ସମସ୍ତେ ତ ଶୋଇ ପଡିଛନ୍ତି, ତାହେଲେ ବାହାରେ କିଏ ହୋଇପାରେ? ତାହା ଦେଖିବା ପାଇଁ ରାହୁଲ ଶେଯରୁ ଉଠି ବାହାରକୁ ଗଲା। ଆଉ ସେ ଯେମିତି ବାହାରର ଦୃଶ୍ୟ ଦେଖିଛି ପୁରା ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଦୌଡ଼ି ଦୌଡ଼ି ନିଜ କୋଠରୀକୁ ଫେରି ଆସିଲା ଆଉ ରିୟାକୁ ନିଦରୁ ଉଠେଇଲା। ରାହୁଲ ଘାବରେଇ ଯାଇ କହିଲା, ଏ ରିୟା, ଉଠ, ପ୍ଲିଜ ଜଲ୍ଦି ଉଠ, ଦେଖେ ଆମ କୋଠରୀ ବାହାରେ ସେ ଦୁଇଟି ଖେଳନା। ରିୟା ନିଦରୁ ଉଠି କହିଲା, କଣ ହେଲା ରେ ରାହୁଲ, ଏତେ ରାତିରେ କାହିଁକି ଚିଲଉଛୁ ରେ? ତୁ ଶୀଘ୍ର ମୋ ସହିତ ଚାଲ, ଆସେ ଦେଖିବୁ ବାହାରେ ଆମ ଦୁଇଟି ଖେଳନା କଥା ହଉଛନ୍ତି। ରାହୁଲର କଥା ଶୁଣି ରିୟା ତା ସହିତ ବାହାରକୁ ଗଲା। ଆଉ ଯେମିତି ବାହାରେ ରିୟା ସେ ସବୁ ଦୃଶ୍ୟ ଦେଖିଛି ସେମିତି ଦୁଇ ଜଣ ଯାକ ଜଡ ହୋଇଗଲେ। ଭାଇ ଭଉଣୀ ଦୁଇ ଜଣ ଯାକ ପୁରା ହଡବଡେଇ ଗଲେ। ତାପରେ ପୁଣି କୋଠରୀ ଆଡକୁ ମୁହାଁଇଲେ, କିନ୍ତୁ ଖେଳନା ଦୁଇଟି ପିଲାମାନଙ୍କୁ ଦେଖିନେଲେ। ଆଉ ସେତେବେଳେ ଗୋଟିଏ ଖେଳନା ଯାଦୁ କଲା। ଆଉ ଦେଖୁ ଦେଖୁ କ୍ଷଣକ ମଧ୍ୟରେ ରିୟା ଆଉ ରାହୁଲ ଖେଳନା ମାନଙ୍କ ପରି ଛୋଟ ଛୋଟ ହୋଇଗଲେ। ଦୁଇ ଜଣ ଡରିଯାଇ ଯେମିତି ପଛକୁ ବୁଲି ଚାହିଁଛନ୍ତି, ସେତେବେଳେ ମାଟିର ଖେଳନା ଦୁଇଟି ଠିକ ତାଙ୍କ ପଛରେ ଛିଡା ହୋଇଥିବା ଦେଖାଗଲା। ସେ ଖେଳନା ଦୁଇଟିକୁ ଦେଖି ଦୁଇ ଭାଇ ଭଉଣୀ ପୁରା ଡରିଗଲେ ଆଉ ଡରିଯାଇ ବହୁତ ଜୋରରେ ଚିଲେଇବାକୁ ଲାଗିଲେ। କିନ୍ତୁ ଏବେ ସେ ଦୁଇ ଜଣ ଏତେ ଛୋଟ ହୋଇସାରିଥିଲେ ଯେ ସେମାନଙ୍କ ଚିଲେଇବା ଶବ୍ଦ କାହାକୁ ମଧ୍ୟ ଶୁଣାଗଲା ନାହିଁ। ତାପରେ ଦୁଇ ଭାଇ ଭଉଣୀ କିଛି କହିବା ପୂର୍ବରୁ ମାଟିର ଗୋଟିଏ ଖେଳନା କିଛି ଯାଦୁ କଲା ଆଉ ତାଙ୍କୁ କଏଦ କରିନେଲା। ତାପରେ ସେମାନଙ୍କୁ ସେ ଖେଳନା ବାଲା ପାଖକୁ ନେଇଗଲା, ଯେଉଁଠାରୁ କି ପିଲା ଦୁଇ ଜଣ ଖେଳନା କିଣିଥିଲେ। ସେମାନଙ୍କୁ ଦେଖି ଖେଳନା ବାଲା କହିଲା, ଆରେ ବାଃ, ମୋ ଚାଲାକ ଖେଳନା ମାନେ ମୋ ପାଇଁ ଆଉ ଦୁଇ ଜଣ ଚାକର ନେଇ ଆସିଲ। ତୁମ କାମରେ ମୁଁ ବହୁତ ଖୁସି ମାଲିକ। ଏ ଦୁଇ ଜଣ ଆମକୁ ଦେଖି ନେଇଥିଲେ ଆଉ ସେଥିପାଇଁ ଆମେ କିଛି ମଧ୍ୟ ଚୋରି କରିପାରିଲୁ ନାହିଁ। ଶେଷରେ ବାଧ୍ୟ ହୋଇ ଏମାନଙ୍କୁ କଏଦ କରି ଏଠାକୁ ନେଇ ଆସିଛୁ। ତାପରେ ସେ ଖେଳନା ବାଲା ଭାଇ ଭଉଣୀ ଦୁଇ ଜଣଙ୍କୁ ଗୋଟେ ଛୋଟ କୋଠରୀ ମଧ୍ୟରେ ବନ୍ଦୀ କରିନେଲା ଆଉ ସେଠାରୁ ଚାଲିଗଲା। ତା ସହିତ ଖେଳନା ଦୁଇଟି ମଧ୍ୟ ଚାଲିଗଲେ। ତାପରେ ପିଲା ଦୁଇ ଜଣ ମନ ଦୁଃଖରେ ସେ କୋଠରୀ ମଧ୍ୟରେ ବସି ପଡିଲେ ଆଉ ସେମିତି ବସି ବସି ଶୋଇପଡିଲେ। ତା ପରଦିନ ଭାଇ ଭଉଣୀ ଦୁଇ ଜଣଙ୍କ ନିଦ ଯେତେବେଳେ ଭାଙ୍ଗିଲା, ସେମାନେ ସେ ଖେଳନା ବାଲାକୁ ତାଙ୍କ ସାମ୍ନାରେ ଛିଡା ହୋଇଥିବାର ଦେଖିଲେ। ସେ ଦୁଷ୍ଟ ଖେଳନା ବାଲା ସେମାନଙ୍କୁ ମାଟି ଖୋଳିବା କାମରେ ଲଗେଇଦେଲା। ତାପରେ ରିୟା ଆଉ ରାହୁଲ ମାଟି ଖୋଳିବା କାମରେ ଲାଗି ପଡିଲେ। ସେତେବେଳେ ପିଲା ଦୁଇ ଜଣ କହିଲେ, ଆମକୁ ଏଠାରୁ ଶୀଘ୍ର ମୁକୁଳିବାର କୌଣସି ରାସ୍ତା ଖୋଜିବାକୁ ପଡିବ। ଭାଇ ଭଉଣୀ ଦୁଇ ଜଣ ଏମିତି ଗପସପ ହୋଇ ମାଟି ନେଇ ଖେଳନା ବାଲା ପାଖକୁ ପହଞ୍ଚିଗଲେ ଆଉ ଲୁଚି ଲୁଚି ଖେଳନା ବାଲାକୁ କିଛି ଯାଦୁ କରୁଥିବାର ଦେଖିଲେ। ସେ ଖେଳନା ବାଲା ଗୋଟିଏ ଚାମଚ ଦ୍ୱାରା ମାଠିଆରୁ କିଛି ପାଣି ବାହାର କଲା ଆଉ ସେ ସବୁ ମାଟିର ଖେଳନା ଉପରେ ଛିଞ୍ଚି ଦେଲା, ଯାହା ଦ୍ୱାରା କି ସେ ଖେଳନା ମାନଙ୍କ ଦେହରେ ଜୀବନ ଆସିଗଲା ଆଉ ସେମାନେ ଚାଲିବାକୁ ଲାଗିଲେ। ଏସବୁ ଦୃଶ୍ୟକୁ ରିୟା ଆଉ ରାହୁଲ ପଛରେ ଲୁଚି ଲୁଚି ଦେଖୁଥିଲେ। ତାପରେ ଦୁଇ ଜଣ ମାଟି ନେଇ ଖେଳନା ବାଲା ପାଖକୁ ଗଲେ। ସେ ସେମାନଙ୍କୁ ହାତରେ ଟେକି ନେଇ ବାକି ଖେଳନା ମାନଙ୍କ ପାଖରେ ରଖିବାକୁ ଯାଉଥିଲା, ସେତେବେଳେ ତା ହାତ ଥରିବାକୁ ଲାଗିଲା ଆଉ ରାହୁଲ ତା ହାତରୁ ଖସିଯାଇ ମାଠିଆରେ ରଖା ହୋଇଥିବା ମନ୍ତ୍ର ପାଣି ଭିତରେ ପଡିବାକୁ ଯାଉଥିଲା, ଯାହାକୁ କି ଖେଳନା ବାଲା ସାଙ୍ଗେ ସାଙ୍ଗେ ଧରି ପକାଇଲା। ଖେଳନା ବାଲା ଏବେ ନିଜକୁ ନିଜ କହିଲା, ହେ ଭଗବାନ, ଆଜି ତ ମୁଁ ବଞ୍ଚିଗଲି। ଆଜି ଯଦି ଏ ପିଲା ମନ୍ତ୍ର ପାଣି ଭିତରେ ପଡି ଯାଇଥାନ୍ତା ତାହେଲେ ତ ମୁଁ ପୁରା ବର୍ବାଦ ହୋଇଯାଇଥାନ୍ତି। ଖେଳନା ବାଲାର ଏ କଥାକୁ ରାହୁଲ ଶୁଣିନେଲା। ରାତି ହବା ପରେ ସେ ଖେଳନା ବାଲା ପୁଣି ଯେତେବେଳେ ଦୁଇ ଜଣଙ୍କୁ ସେ କୋଠରୀ ଭିତରେ ବନ୍ଦୀ କରିଦେଲା, ସେତେବେଳେ ରାହୁଲ ରିୟାକୁ ସବୁ କଥା କହିଲା। ତା ପରଦିନ ମାଟି ଖୋଳିବାକୁ ଯେତେବେଳେ ପିଲା ଦୁଇ ଜଣଙ୍କୁ କୋଠରୀ ମଧ୍ୟରୁ ପୁଣି ବାହାର କଲା, ସେତେବେଳେ ଭାଇ ଭଉଣୀ ଦୁଇ ଜଣ ଗୋଟିଏ ଯୋଜନା ପ୍ରସ୍ତୁତ କଲେ ଆଉ ମୌକା ଦେଖି ସେ ମନ୍ତ୍ର ପାଣି ପାଖକୁ ଚାଲିଗଲେ। ତାପରେ ଦୁଇ ଭାଇ ଭଉଣୀ ସେ ପାଣି ଭିତରକୁ ଡେଇଁ ପଡିଲେ। ପିଲା ଦୁଇ ଜଣ ସେ ପାଣି ଭିତରେ ଡେଇଁ ପଡିବା ମାତ୍ରେ ଗୋଟିଏ ଜୋରଦାର ଧମାକା ହେଲା ଆଉ ଭାଇ ଭଉଣୀ ଦୁଇ ଜଣ ପୁଣି ନିଜ ଅସଲ ରୂପକୁ ଆସିଗଲେ। ଏବେ ସେ ବାକି ବଳି ଯାଇଥିବା ପାଣିକୁ ସବୁ ଖେଳନା ମାନଙ୍କ ଉପରେ ଛିଞ୍ଚି ଦେଲେ ଆଉ ସେମାନଙ୍କ ଉପରେ ମଧ୍ୟ ଯାଦୁର ପ୍ରଭାବ ଶେଷ ହୋଇଗଲା। ଏବେ ସେମାନେ ପୁଣି ପିଲାଙ୍କ ରୂପରେ ପରିବର୍ତ୍ତିତ ହୋଇଗଲେ। ଏବେ ସବୁ ପିଲାମାନେ ଧୀରେ ଧୀରେ ଖେଳନା ବାଲା ପାଖରେ ଯାଇ ପହଞ୍ଚିଲେ ଆଉ ସମସ୍ତେ ମିଶି ତାକୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ। ଏବେ ସବୁ ପିଲାମାନେ ବନ୍ଦୀମୁକ୍ତ ହୋଇ ନିଜ ନିଜ ଘରକୁ ଚାଲିଗଲେ।